ଗତକାଲି ବାଲିଗୁଡ଼ା ପୋଲିସ ଦଳ ଶ୍ରୀ ଏମ୍କେ ପୂଜାରୀଙ୍କ ନେତୃତ୍ୱରେ ଗୋଟିଏ ମୋଟରସାଇକେଲ ଏବଂ ଗୋଟିଏ ଅଟୋରିକ୍ସାକୁ ନିଜ ଆୟତ୍ତକୁ ଆଣିଥିଲେ ଏବଂ ସେଥିରୁ 104 କିଲୋଗ୍ରାମ ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କରିଥିଲେ। ଏହି ଘଟଣାଟି ବାଲିଗୁଡ଼ା ଥାନା ଅନ୍ତର୍ଗତ ପୋଖରୀବନ୍ଧଠାରେ ଘଟିଥିଲା। ଏହାକୁ ଭିତ୍ତି କରି ଏନ୍ଡିପିଏସ୍ ଆକ୍ଟ ଧାରା 20B C-25-29 ଅନୁଯାୟୀ କେସ୍ ନମ୍ବର 169 ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ଏଥିରେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଅନୁଗୁଳ ଜିଲ୍ଲାର ଚଣ୍ଡିପଡ଼ା ଅଞ୍ଚଳର ଜିନେଶ କୁମାର ସାହୁ ଏବଂ ବାଲିଗୁଡ଼ା ସୁଡ୍ର ଅଞ୍ଚଳର ସୁବାସ କୁମାର ମାଲିକ ଏବଂ ଏଥିରେ ଆଉ କିଛି ବ୍ୟକ୍ତି ସଂଶ୍ଲିଷ୍ଟ ଥିବା ଅନୁମାନ କରି ଏହାର ତଦନ୍ତ ନିମନ୍ତେ ଏସ୍ଆଇ ଆର୍ ମାର୍କାମିଙ୍କୁ ଦାୟିତ୍ୱ ଦିଆଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ହେବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ମନୋଜ ପଣ୍ଡାଙ୍କ ରିପୋର୍ଟ।